ତିନି ମାସ ତଳେ ବିବାହ ହୋଇଥିଲା। ଘର କାନ୍ଥରୁ ବିବାହ ଚିତା ମିଳିବି ନାହିଁ। ନୂଆ ସଂସାର ଆରମ୍ଭ କରିବା ପୂର୍ବରୁ ସବୁ କିଛି ଛାରଖାର ହୋଇଗଲା। ଭୁବନେଶ୍ୱର କୁମ୍ଭାରସାହି ଅଞ୍ଚଳରୁ ନବ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ମୃତ୍ୟୁର କାରଣ ଅସ୍ପଷ୍ଟ, କିନ୍ତୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛନ୍ତି ପରିବାର। ମୃତ ଦମ୍ପତିଙ୍କ ନାଁ ରାକେଶ ରାଉତ ଓ ମୀନାକ୍ଷୀ। ରାକେଶ ଜଣେ ପେପର ହକର। ଛୋଟବେଳୁ ନିଜ ବାପା ମାଆଙ୍କ ମୃତ୍ୟୁ ପରେ ମାଉସୀଙ୍କ ଘରେ ରହି ଆସୁଥିଲେ। ତିନି ମାସ ତଳେ ଭଲ ପାଇ ମୀନାକ୍ଷୀଙ୍କ ହାତ ଧରିଥିଲେ ରାକେଶ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତକାଲି ରାତିରେ ମଧ୍ୟ ମନ୍ଦିରରୁ ଫେରି ଏକାଠି ଖାଇଥିଲେ ଦୁହେଁ। ତେବେ ସକାଳୁ ବାରମ୍ବାର କବାଟ ବାଡ଼େଇବା ପରେ ମଧ୍ୟ କିଛି ଉତ୍ତର ନ ମିଳିବାରୁ କବାଟ ଭାଙ୍ଗିଥିଲେ ପରିବାର ଲୋକେ। ଦୁହିଁଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଆବାକ୍ ହୋଇଯାଇଥିଲେ ପରିବାରର ସଦସ୍ୟ। କିଛି ଘଟଣା ହେଇନଥିଲା। ସାଇଆ ମନ୍ଦିର ଗଲେ, ବୁଲିକି ଆଇଲେ, ଖିଆ ପିଆ କଲେ, ଶୋଇଲେ, ଏତେ ଡେରି ଯାଏଁ ଶୁଅନ୍ତି। ମୁଁ ଡାକିଲି, ଯଦି ନ ଫିଟେଇଲେ, ଟିଫିନ୍ ତ ଡାକିଲି, ନ ଫିଟିଲେ ସେ ନାତୁଣୀ ଆମର କବାଟ କରା ସେଠାରୁ ଦୁଇଜଣ ଯାକ ଦୌଡ଼ି। କିଛି କାରଣ ନାହିଁ। କାରଣ ଥିଲେ କ'ଣ? ମୁଁ କାରଣ ମୋ କୋଡ଼ିଏ ମାଆ ମରିଗଲା, 20 ବର୍ଷ ଦିମାନେ ପାଳିଥିଲି, କ'ଣ କବାଟ ଫବାଟ ସବୁ ବାଡ଼ଉଥାନ୍ତି, ମାନେ କେବେ ଉଠୁନଥାନ୍ତି। ସେ ସକାଳୁ ଉଠିଥିଲେ, ଘରେ କହୁଛନ୍ତି ସେ ଉଠିଥିଲେ, ତାପରେ ଉଠିକି ପାସ୍ ପଶିକି ଶୋଇଛନ୍ତି, କବାଟ ଦେଇଦେଇଛନ୍ତି। ତାପରେ ଆମେ ବହୁତ କବାଟ ଫବାଟ ବାଡ଼ାବାଡ଼ି କଲା ପରେ ବି ତାପରେ ସେ ଉଠି ମାନେ କିଛି ସାଉଣ୍ଡ ଦେଲେନି କି ଫୋନ୍। ତାପରେ ଫୋନ୍ ବି ଆମେ କଲୁ, ଫୋନ୍ ବି କିଛି ରିସିଭ୍ ନାହିଁ। ଫୋନ୍ ତାଙ୍କର ରିଙ୍ଗ ହେଉଛି, ଫୋନ୍ ଉଠାଉନାହାନ୍ତି। ତାର ବାଧ୍ୟରେ ଆମେ କବାଟଟା ତାଡ଼ିଲା ବେଳକୁ ଏମିତି ଦିଜଣ। ଘଟଣା ନେଇ ଲିଙ୍ଗରାଜ ଥାନାରେ ଅପମୃତ୍ୟୁ ମାମଲା ରୁଜୁବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କିଛି କାରଣ ନଥିବା ପରିବାର ଲୋକେ କହୁଥିବା ବେଳେ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ରାକେଶ ଓ ମୀନାକ୍ଷୀ ଏପରି ଚରମ ନିଷ୍ପତ୍ତି ନେଲେ କାହିଁକି? ଭଲ ପାଇ ହାତ ଧରିଥିବା ରାକେଶ ଓ ମୀନାକ୍ଷୀଙ୍କ ଭିତରେ ତିନି ମାସ ଭିତରେ ଏମିତି କ'ଣ ହେଲା ଯେ ଦୁହେଁ ଆତ୍ମହତ୍ୟା କଲେ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗୋ ଷ୍ଟୋରୀ।